ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ welcome କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ଆମେ ଆସି ପହଞ୍ଚି ଯାଇଛୁ ମହାନଦୀ କୂଳରେ ଥିବା ହରିଣ ପାର୍କକୁ। ପୁରା ଖରାବେଳ ସମୟ, କାହିଁ କେଉଁଠି କେହି ହରିଣ ଦେଖାଯାଉନାହାନ୍ତି। କୁଆଡ଼େ ଗଲେ ସବୁ? ଆମେ ଅଣ୍ଡାଳୁଛୁ, କୁଆଡ଼େ ଗଲେ ହରିଣ? ହରିଣକୁ ଦେଖିବାକୁ ଆସିଛୁ, କିନ୍ତୁ ହରିଣଙ୍କର ଦେଖା ଦର୍ଶନ ନାହିଁ। ଏଇଟା ଲାଗିଛି, ବୋର୍ଡ଼ ଲାଗିଛି, ଡିଅର୍ ଚିତଲ ଲେଖା ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ବୋର୍ଡ଼ ଲଗା ହେଇଛି। କିନ୍ତୁ ହେଲେ କୁଆଡ଼େ ଗଲା? ଆମେ ଯେଉଁ ଦେଖିବାକୁ ଆଇଛୁ ହରିଣ, ଗଲେ କୁଆଡ଼େ? କୁଆଡ଼େ ଗଲେ ସେ ସବୁ ହରିଣ? କାହିଁ କେହି ତ ଦେଖାଯାଉନି। ହେଇ, ଗୋଟାଏ ଦେଖାଗଲାଣି ରେ ଏଇଠି। ଆଉ ଏଇଠି ଠିଆ ହେଇଛି, ଆଉ ଅନେଇକି ଠିଆ ହେଇଛି ଆମକୁ। ଆଉ ଆରେ ହେ, ଏଇଠି ଅନେଇଛି ରେ ଆମକୁ, ଏଇଠି ଅନେଇଛି। ଆଉ ଆମେ ଖୋଜୁଛୁ, କୁଆଡ଼େ ଗଲେ ସବୁ ଆମର ସବୁ ସୁନ୍ଦରୀ ହରିଣ ମାନେ, ହରିଣୀ ମାନେ ସବୁ କୁଆଡ଼େ ଗଲେ? ଆଉ ଏଇଠି ସବୁ ଗୋଟେ ଗୋଟେ ସବୁ ଠିଆ ହେଇଛନ୍ତି। ଚାଲନ୍ତୁ, ଆଗକୁ ଯାଇକି ଦେଖି ଦେଖି ଯିବା। ବାଃ, କେତେ ସୁନ୍ଦର ଲାଗୁଛନ୍ତି! କିଏ ଶୋଇଛି, କିଏ ଠିଆ ହେଇଛି। ୱାଓ, କେଉଁଠି ସବୁ ଲୁଚିକି ଥିଲେ? ଆମେ ଆସିକି ଖୋଜୁଛୁ ପକେଇକି। ଆଉ ଏଇ ତାଙ୍କର ସବୁ ଗ୍ରୁପ୍ ଦେଖାଗଲାଣି, ସେଇ ଦୂରରେ ଦେଖାହେଉଛି, ଏଇ ଦୂରରେ ଦେଖାଗଲାଣି। ଆଉ ପୁରା ଗୋଷ୍ଠୀ ହେଇ ସେମାନେ ସବୁ ରହିଛନ୍ତି। ଆଉ ଖୋଜିଲେ କେଉଁଠୁ ମିଳିବ? ବଢ଼ିଆ ଲାଗୁଛି। କେତେ ସୁନ୍ଦର ହେଇଛି ନା? ବିୟୁଟିଫୁଲ୍, ଚମତ୍କାର ହେଇଛି। ପୁରା ଗୋଷ୍ଠୀ ଏଇଠି ଅଛନ୍ତି। ଆମେ ସେ ମୁଣ୍ଡରୁ ଖୋଜି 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 ଆସୁଛୁ, ଆଉ କେଉଁଠି ମିଳିବ? ଆରେ, ଇଏ ସବୁ ଏଇଠି ସବୁ ଜମାଟ ବାନ୍ଧିଛନ୍ତି। ଆଉ ବଢ଼ିଆ ଲାଗୁଛି, କିନ୍ତୁ ଦେଖିଲା ବେଳକୁ ପୁରା ଆତ୍ମା ଶାନ୍ତି ହେଇଯାଉଛି। ଯେତେ ଦୁଃଖ କଷ୍ଟ ଥିଲେ ବି ମନ ଗୋଟେ ଆତ୍ମସନ୍ତୁଷ୍ଟି ଲାଭ କରିବ। ଏଇମାନଙ୍କୁ, ନିରୀହ ପ୍ରାଣୀମାନଙ୍କୁ ଦେଖିଦେଲେ ଆତ୍ମାକୁ ଗୋଟେ ଶାନ୍ତି ମିଳିଯାଏ। ସତରେ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଡିଅର୍ ପାର୍କ, ଯେଉଁଟାକି ମହାନଦୀ କୂଳରେ ବାଲିଯାତ୍ରା ପଡ଼ିଆ ପାଖରେ ଏଇଟା ରହିଛି। ଆସନ୍ତୁ, ଥରେ ଦେଖନ୍ତୁ, ମନ ପୁରା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ପୁରା ସୁନ୍ଦର ଲାଗୁଛି, ଅତି ସୁନ୍ଦର, ପୁରା ଚମତ୍କାର। ଦେଖିବେ, ପୁରା ଆତ୍ମସନ୍ତୁଷ୍ଟି ଲାଭ କରିବେ। ତାଙ୍କ ପାଇଁ କିଛି ଖାଇବାକୁ ଦେଇକି